ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାବାସ ରବି, କାରଣ ଚାରି ଜଣଙ୍କ ଜୀବନକୁ ବଞ୍ଚାଇ ଦେଇଛନ୍ତି ଜିଅନ୍ତା ଦଗ୍ଧ ଅବସ୍ଥାରେ। ଆମେ କହିପାରିବା, ଆପଣ ପିକ୍ଚରରେ ଦେଖିପାରୁଥିବେ କାର୍ରେ କେମିତି ନିଆଁ ଲାଗିଯାଇଛି। ରାସ୍ତା ମଝିରେ ହିଁ ନିଆଁ ଲାଗିଯାଇଥିଲା ଆଉ କାର୍ ଭିତରେ ଥିଲେ ଚାରି ଜଣ, ତିନି ଜଣ ପିଲା ଆଉ ଜଣେ ମହିଳା ଥିଲେ। ନିଶ୍ଚିତ ଭାବରେ ସେମାନେ କହିପାରିବା ବଞ୍ଚିଯାଇଛନ୍ତି ମୃତ୍ୟୁମୁଖରୁ। ଯିଏ ବଞ୍ଚାଇଛନ୍ତି ସେ ହେଉଛନ୍ତି ରବି। କାର୍ଟି ଯେତେବେଳେ ରାସ୍ତାରେ ଯାଉଥିଲା ହଠାତ୍ ହିଁ ନିଆଁ ଲାଗିଯାଇଥିଲା, ତା ଭିତରେ ହିଁ ଫସି ରହିଥିଲେ ଚାରି ଜଣ, ବାହାରି ପାରିନଥିଲେ। ଇଏ ଯେଉଁ ରବି ଥିଲେ ସିଏ ତାଙ୍କର ବିପରୀତ ସାଇଡ଼କୁ ଆମେ କହିପାରିବା ଅପୋଜିଟ୍ ସାଇଡ଼୍ରେ ସେ କାର୍ ନେଇକି ଆସୁଥିଲେ। ତ ଦେଖିଥିଲେ ଯେ ଅଲଗା କାର୍ଟି ହୁତୁ ହୁତୁ ହେଇ ଜଳୁଛି ଆଉ ତା ଭିତରେ ଲୋକମାନେ ଡହଳ ବିକଳ ହେଉଛନ୍ତି, ବଞ୍ଚିବା ପାଇଁ ଚିତ୍କାର କରୁଛନ୍ତି। ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ କିଛି ନ ବୁଝି ସାଙ୍ଗେ ସାଙ୍ଗେ ଚାଲିଯାଇଥିଲେ ସେ କାର୍ ନିକଟକୁ। ଜଳୁଥିବା କାର୍ ଭିତରକୁ ଚାଲିଯାଇ ଚାରି ଜଣଙ୍କୁ ଉପସ୍ଥିତ ବୁଦ୍ଧି ଓ ସାହସ ଦ୍ୱାରା ହିଁ ଚାରି ଜଣଙ୍କୁ ବଞ୍ଚାଇ ପାରିଥିଲେ। ଯେଉଁ ଚାରି ଜଣ ବଞ୍ଚିଥିଲେ ତାଙ୍କ ଭିତରେ ଜଣେ ଦୁଇ ମାସର ଶିଶୁ ମଧ୍ୟ ରହିଥିଲା। ପିକ୍ଚର ଆପଣ ଦେଖିପାରୁଥିବେ ମହିଳା, ଏଇ ମହିଳା ଜଣଙ୍କ ନାଁ ହେଉଛି ଶୈଳବାଜା। ଘଟଣାଟି ଘଟିଛି ହାଇଦ୍ରାବାଦରେ। ହାଇଦ୍ରାବାଦରେ ଯେଉଁ ଏକ ରାସ୍ତାରେ ହିଁ ଦୁର୍ଘଟଣା ହିଁ ଘଟିଛି, ଯାହାଫଳରେ ରବିଙ୍କ ପାଇଁ ହିଁ ବଞ୍ଚିଯାଇଛି ଚାରି ଜଣଙ୍କ ଜୀବନ। ଦେଖଣାହାରୀ ତ ଦେଖଣାହାରୀ ହେଇକି ହିଁ ରହିଯିବେ। ବହୁତ ଲୋକ ଦେଖୁଥାନ୍ତି କିନ୍ତୁ କେବେ ବି ଯାଆନ୍ତିନି ଲୋକଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଲଗା ହେଇଛି ରବି, ଯିଏ ତାଙ୍କର ସାହସ ଜୁଟେଇଛନ୍ତି ଆଉ ଉପସ୍ଥିତ ବୁଦ୍ଧି ପାଇଁ ଜଳୁଥିବା ଏତେ ଜୋରରେ ଜଳୁଥିବା ଗୋଟେ କାର୍ରୁ ଚାରି ଜଣଙ୍କୁ ଉଦ୍ଧାର କରିଛନ୍ତି। ନିଶ୍ଚିତ ଭାବରେ ମହିଳା ଜଣଙ୍କ ତାଙ୍କ ପିଲାଙ୍କୁ ଧରିକି ଏକ ହସ୍ପିଟାଲକୁ ଯାଉଥିଲେ। ବାଟରେ ହିଁ ହଠାତ୍ କେମିତି ନିଆଁ ଲାଗିଯାଇଥିଲା କାର୍ରେ, ଯାହାଫଳରେ ସେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଆଉ କେବେ ବି ଭାବିନଥିଲେ ଯେ ସେ ବଞ୍ଚିବେ ବୋଲି। ଦେବଦୂତ ସାଜିଥିଲେ ରବି ଆଉ ଆସିକି ବଞ୍ଚାଇ ଦେଇଥିଲେ। କୁହାଯାଏ କି ଯାହାକୁ ରଖିବେ ଅନନ୍ତ କି କରିବ ବଳବନ୍ତ। ନିଶ୍ଚିତ ଭାବରେ ବର୍ତ୍ତମାନ ରବିଙ୍କୁ ଚାରିଆଡ଼ୁ ପ୍ରଶଂସା ହେଇଛି। ଯିଏ ଏସ୍ପି ଥିଲେ ହାଇଦ୍ରାବାଦର ସେ ଭୂୟସୀ ପ୍ରଶଂସା କରିଛନ୍ତି ବର୍ତ୍ତମାନ ରବିକୁ, କାରଣ ଚାରି ଜଣଙ୍କର ଜୀବନ ସେ ନିଜ ଜୀବନକୁ ବାଜି ଲଗାଇ ବଞ୍ଚାଇ ଦେଇଛନ୍ତି। ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଆମେ ବି ସମସ୍ତଙ୍କୁ ରବିଙ୍କୁ ହିଁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜଣାଇବା, କାରଣ ସେ ବହୁତ ବଡ଼ କାମ କରିଛନ୍ତି। ଜଣେ ଜିଅନ୍ତା ଜଳନ୍ତା କାର୍ରୁ ହିଁ ଯେଉଁ ଚାରି ଜଣଙ୍କୁ ହିଁ ବଞ୍ଚାଇ ପାରିଛନ୍ତି, ଦୁଇ ମାସର ଶିଶୁ ମଧ୍ୟ ଜଣେ ବଞ୍ଚିଯାଇଛି ନିଶ୍ଚିତ ଭାବରେ ଆମେ କହିପାରିବା। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।